ଯେଉଁଭଳି ଭାବରେ ଗତକାଲିର ତାପମାତ୍ରା ଥିଲା ଯଦି କହିବା ଅନୁଗୁଳ ସବୁଠାରୁ ସର୍ବାଧିକ ରେକର୍ଡ କରାଯାଇଥିଲା ଏବଂ ଯାହାକି ଏସିଆ ମହାଦେଶର ଚତୁର୍ଥ ସହର ଉତ୍ତପ୍ତ ସହର ଭାବରେ ବିବେଚିତ ହୋଇଥିଲା। ଅନ୍ୟପଟେ ଆମେ ଯଦି ଦେଖୁଛେ ଗତକାଲି 32ଟି ସହରରେ 40 ଡିଗ୍ରୀରୁ ଉର୍ଦ୍ଧ୍ୱ ତାପମାତ୍ରା ରେକର୍ଡ କରାଯାଇଛି ଏବଂ ଅନ୍ୟପଟେ 12ଟି ସହରରେ 43 ଡିଗ୍ରୀରୁ ଉର୍ଦ୍ଧ୍ୱ ତାପମାତ୍ରା ରହିଥିଲା। ଏବଂ ଅନ୍ୟପଟେ ଆମେ ଯଦି ଦେଖୁଛେ ଉଷ୍ମ ବାୟୁର ପ୍ରଭାବରେ କେଉଁଠି ନା କେଉଁଠି ଗୁଳୁଗୁଳି ସହିତ ଗରମ ମଧ୍ୟ ଲାଗି ରହିଛି ଏବଂ ଗତକାଲି ପାଣିପାଗ ପକ୍ଷରୁ ଯାହା ସୂଚନା ଜାରି କରାଯାଇଥିଲା ଲଗାତାର 5 ଦିନ ଧରି ଏହିଭଳି ଭାବରେ ତାପମାତ୍ରା ବଢ଼ି ରହିବ ଏବଂ 2ରୁ 3 ଡିଗ୍ରୀ ତାପମାତ୍ରା ବଢ଼ିବ ଏବଂ ଯେଉଁଥିପାଇଁ କେଉଁଠି ନା କେଉଁଠି କିଛି ସହରକୁ ମଧ୍ୟ ରେଡ୍ ଆଲର୍ଟ ବା ହିଟ୍ ୱେଭ୍ ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ଅନ୍ୟପଟେ କାଳବୈଶାଖୀର ମଧ୍ୟ ପ୍ରଭାବ ରହିଛି। କାଳବୈଶାଖୀର ପ୍ରଭାବରେ 2-3ଟି ଜିଲ୍ଲାରେ ମଧ୍ୟମରୁ ସାମାନ୍ୟ ବର୍ଷା ମଧ୍ୟ ହେବାର ସମ୍ଭାବନା ରହିଛି। ସେସବୁ ଜିଲ୍ଲାଗୁଡ଼ିକ ହେଉଛି ମାଲକାନଗିରି, କୋରାପୁଟ, କନ୍ଧମାଳ। ଏହିସବୁ ଜିଲ୍ଲାଗୁଡ଼ିକରେ ଆଜି ଯଦି କହିବା ସକାଳୁ ମଧ୍ୟମରୁ ଯଦି ମଧ୍ୟମ ଧରଣର ବର୍ଷା ସହିତ ପବନ ଘଡ଼ଘଡ଼ିର ମଧ୍ୟ ସମ୍ଭାବନା ରହିଛି। ବର୍ତ୍ତମାନ ରାଜ୍ୟରେ 2 ପ୍ରକାର ପାଣିପାଗ ସ୍ଥିତି ଦେଖିବାକୁ ମିଳୁଛି। କେତେକ ଜିଲ୍ଲାଗୁଡ଼ିକୁ ଯଦି ଦେଖୁଛେ ରାଜ୍ୟର ଉପକୂଳବର୍ତ୍ତୀ ଜିଲ୍ଲା ସହିତ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ମଧ୍ୟ କେଉଁଠି ନା କେଉଁଠି ପାଣିପାଗରେ ପରିବର୍ତ୍ତନ ଆସିଛି। ହିଟ୍ ୱେଭ୍ ଜାରି କରାଯାଉଥିଲା ବେଳେ ଅନ୍ୟପଟେ ଆମେ କାଳବୈଶାଖୀର ପ୍ରଭାବରେ କିଛି ଜିଲ୍ଲାରେ ବର୍ଷା ମଧ୍ୟ ଦେଖୁଛେ। ଆଉ ଲଗାତାର ଭାବରେ ଯଦି ଆମେ ଦେଖୁଛେ ଆଉ ଆଗାମୀ 5 ଦିନ ପର୍ଯ୍ୟନ୍ତ ପାଣିପାଗ ପକ୍ଷରୁ ଯାହା ସୂଚନା ରହିଛି 4ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିବ ଏବଂ ଯେଉଁମାନଙ୍କୁ ବିଶେଷ କରି ଶିଶୁ, ଗର୍ଭବତୀ ମହିଳା ଏବଂ ବୃଦ୍ଧ ଲୋକମାନଙ୍କୁ ବାହାରକୁ ଯିବା ପାଇଁ ମଧ୍ୟ ପାଣିପାଗ ପକ୍ଷରୁ ବାରଣ କରାଯାଇଛି। ବିଶେଷ କରି ଦିନ 11ଟାରୁ 3ଟା ମଧ୍ୟରେ ବାହାରକୁ ଯିବା ପାଇଁ ମନା କରାଯାଇଛି ଏବଂ ଯଦି ଅତ୍ୟାବଶ୍ୟକ କାମ ରହୁଛି ତେବେ ସାଙ୍ଗରେ ପାଣି ବୋତଲ ସହିତ ଓଦା ଗାମୁଛା, ଚପଲ ଏବଂ କଳା ଜୋତା ବ୍ୟବହାର କରିବା ପାଇଁ ପାଣିପାଗ ପକ୍ଷରୁ ସୂଚନା ଯଦି କହିବା ଜାରି କରାଯାଇଛି। ଏବଂ ଲଗାତାର ଭାବରେ ଆମେ ଯେମିତି ଦେଖୁଛେ ସକାଳ 8:30 ବେଳକୁ ଦେଖୁଛେ ବାହାରିବା ମୁସ୍କିଲ ହୋଇପଡ଼ୁଛି ଏବଂ ଗତକାଲି ମଧ୍ୟ ଆମେ ଦେଖିଥିଲେ 8:30 ବେଳକୁ ଭବାନୀପାଟଣାରେ 36 ଡିଗ୍ରୀ ରହିଥିଲା ତାପମାତ୍ରା। ସକାଳ 8:30ରୁ ବାହାରିବା ମୁସ୍କିଲ ହେଉଛି। ଆଜି ମଧ୍ୟ ସେହିଭଳି ଭାବରେ ପାଣିପାଗରେ ଯଦି ଦେଖିବା ତାପମାତ୍ରା ରହିବ ଏବଂ ଗତକାଲିର ଯେମିତି ଆମେ ତଥ୍ୟ ଦେଖୁଥିଲେ ଆଜି ମଧ୍ୟ ସେମିତି କହିପାରିବା କି ଆଜି ମଧ୍ୟ 2ରୁ 3 ଡିଗ୍ରୀ ବୃଦ୍ଧି ହେବା ପାଇଁ ମଧ୍ୟ ଯାହା ଆକଳନ କରୁଛି ପାଣିପାଗ ବିଭାଗ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।